ପଡିଲା ଟଙ୍କା। ବର୍ଷାରେ ଧସିଗଲା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ହୋଇଥିବା ଭଦ୍ରକ ଜିଲ୍ଲା ଗେଙ୍ଗୁଟି ନଦୀର ପଥର ପ୍ୟାକିଂ କାମ। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ନିକଟରେ ଗେଙ୍ଗୁଟି ନଦୀର ପଥର ପ୍ୟାକିଂ ନଦୀ ଗର୍ଭକୁ ଧସି ଯାଇଛି, ଆଉ ନଦୀ ବନ୍ଧରେ ସୃଷ୍ଟି ହୋଇଛି ବିରାଟ ଫାଟ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ଗେଙ୍ଗୁଟି ନଦୀ ବନ୍ଧରେ ହୋଇଥିବା 200 ଫୁଟ କାମ ନିମ୍ନମାନର ହୋଇଥିବା ହେତୁ ଏପରି ସ୍ଥିତି ସୃଷ୍ଟି ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ରୋଲିଂ ନ ହେବା, ପଥର ପ୍ୟାକିଂ ଠିକ୍ ଭାବେ ନ ହେବା, ମାଟି କାମ ଠିକ୍ସେ ନ ହେବା କାରଣରୁ ଏପରି ସ୍ଥିତି ସୃଷ୍ଟି ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଏ ନେଇ ପ୍ରଶାସନିକ ସ୍ତରରେ କ'ଣ କୁହାଯାଉଛି ଶୁଣନ୍ତୁ। ବର୍ତ୍ତମାନ ବର୍ଷା 2 ଦିନ ବର୍ଷାର ଆରମ୍ଭରୁ ଏତିକି ଧସିଲାଣି, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟା ଆସିବ ତାପରେ ଆମ ଗାଁ କି ଘର ମାନେ ଚାଷ ଜମି ଆମେ ରହିବ ତ? ଯେଉଁମାନେ ଆସିଲେ ବନ୍ଧର ପରିସ୍ଥିତି କ'ଣ ସେମାନେ ଦେଖିଲେ, ସେଇଭଳି ବ୍ୟବସ୍ଥା କରିକି ଆମେ ବନ୍ଧ ନ କଲେ ବର୍ତ୍ତମାନ ଘର ଆମ ବନ୍ଧ ଆମର ସବୁ ମାନେ ଘର ସହିତ ସମାନ, ଯଦି ପାଣିଟା ଆସିଲା ଆମ ଘର ସହିତ ସବୁ ତ ଆମେ ଭାସିକି ଯିବୁ। ବନ୍ୟା ନ ଆସିବା ପୂର୍ବରୁ ନଦୀ ବନ୍ଧ ତାର ଅତଡ଼ା ଖାଇଗଲେଣି, ଯାହାଫଳରେ କି ବୋଲ୍ଡର ଗୁଡ଼ାକ ନଦୀ ଗର୍ଭକୁ ପଳେଇଲେଣି। ଏଠି ବନ୍ୟା ହେନେ ଏଠି ସମସ୍ୟା ହେବ, ରାମେଶ୍ୱରପୁର ସନ୍ତୋଷପୁର ଗାଁ ଦୁଇଟା ରହିବ ନାହିଁ, ତା ବ୍ୟତୀତ ହଜାର ହଜାର ଚାଷ ଜମି ନଷ୍ଟ ହେଇଯିବ। ବନ୍ଧ ଥିଲା 3 ମିଟର, ବର୍ତ୍ତମାନ ହେଇଯାଇଛି 6 ମିଟର 5.5 ମିଟର, ତେଣୁ ବନ୍ଧଟା ତ ଷ୍ଟ୍ରେଙ୍ଗଦେନିଂ ହେଇଯାଇଛି। ଆଉ ସବୁଠି ତ ଆଉ ପଥର ଲଞ୍ଚିଂ ପ୍ୟାକିଂ ହଉନାହିଁ, ଆମର କେତେଟା ଜାଗାରେ ଯୋଉଠି ଆମେ ଦେଖୁଛୁ କର୍ଭ ପଏଣ୍ଟ ଅଛି କିମ୍ବା ଡିପ୍ରେସ୍ଡ ପଏଣ୍ଟ ଅଛି, ସେଇ ପ୍ୟାଚରେ ଆମେ କେବଳ ଲଞ୍ଚିଂ ପ୍ୟାକିଂ କରୁଛୁ, କିନ୍ତୁ ଲଞ୍ଚିଂ ପ୍ୟାକିଂ ତ ସବୁଠି ପ୍ରୋଭିଜନ ନାହିଁ ନା, ଯୋଉଠି ପ୍ରୋଭିଜନ ନାହିଁ ସେଠି ତ ପୁଣି ବନ୍ଧ ହେଇ 5 ମିଟରରେ ପୁଣି ଗାଁ ଅଛି ନା ନାହିଁ, ମୋ କଥାଟା ବୁଝ। ଏଇ ଜାଗାରେ ଫେଲୁଅର୍ ହେଇଗଲା, କାହିଁକି ହେଲା ତା ପାଇଁ ଚିନ୍ତା କରିବାକୁ ପଡିବ କି ଯୋଉ ଡିଜାଇନ୍ରେ ଆମେ ଯୋଉ ସ୍ଲୋପ୍ କରିଥିଲୁ ସେ ସ୍ଲୋପ୍କୁ ଚେଞ୍ଜ କରିବୁ କି ଷ୍ଟେପିଂ କରିବୁ, କ'ଣ ଗୋଟେ ଆମେ ଆମର ହାୟର ଅଥରିଟି ଯାହା ଡାଇରେକ୍ସନ ଦେବେ ଆମେ କରିବୁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ନଦୀ ବନ୍ଧରେ ଫାଟ ସୃଷ୍ଟି ହୋଇଛି, ଆଉ ନଦୀ ବନ୍ଧର ଉପରୁ ହୋଇଥିବା ପଥର ପ୍ୟାକିଂ ବର୍ଷା ପାଣିରେ ଧୋଇଯାଇ ନଦୀ ଭିତରକୁ ଚାଲି ଯାଇଛି। ନଦୀ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଛି, ଫଳରେ ନଦୀରେ ପାଣି ଭରପୁର ଥିବାରୁ ଆତଙ୍କିତ ଗ୍ରାମବାସୀ। କିଛି ଦିନ ତଳେ ଗେଙ୍ଗୁଟି ନଦୀର ବନ୍ଧ ସଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ ଗତ କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ନଦୀବନ୍ଧ ଧସି ଯାଇଛି। ଆଗକୁ ପୁଣି ଲଘୁଚାପ ବର୍ଷା ହୋଇପାରେ, ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର କାମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ଦୀପ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।